ଜୟ ଜଗନ୍ନାଥ ସାଙ୍ଗମାନେ ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜିର ନୀତି ବାଣୀ ବନ୍ଧୁଗଣ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନମ୍ବର ଏକ ସଂସାରରେ ସମସ୍ତେ ଚଳଚଞ୍ଚଳ ସଦା ଗତିଶୀଳ ଧନ ଜ୍ଞାନ୍ତି ବନ୍ଧୁ ସମ୍ପର୍କ ଘରଦ୍ୱାର ଆସବାବ ସବୁକିଛି ଚଞ୍ଚଳ ସ୍ଥାୟୀ ଭାବରେ କେହି ଜଣକ ପାଖରେ ରହିପାରେ ନାହିଁ নম্বর দুই ধর্ম কেবল একমাত্র স্থায়ী অটে এহা অটল অবিচল যেহেতু ধর্ম সত্য উপরে আধারিত নম্বর তিন ধর্ম জ্ঞানর ভণ্ডার স্থায়ী এহা কাহাকু ছাড়ি চালি যায় না থাকি শিক্ষা লাভ কলে জীবনযাক তাহা ভুলে নাহি। ନମ୍ବର ଚାରି ମଣିଷ ବୁଦ୍ଧି ବିବେକ ଜ୍ଞାନ ଆହରଣ ଶ୍ରବଣର ଶକ୍ତି ଅନ୍ୟ ପ୍ରାଣୀଙ୍କ ଅପେକ୍ଷା ଯଥେଷ୍ଟ ଅଧିକ ଏଣୁ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଇଛି ନମ୍ବର ପାଞ୍ଚ ଶୁଣି ଶୁଣି ମନେ ରଖାଯାଇ ପାରୁଥିଲା ବୋଲି ବେଦର ଅନ୍ୟ ନାମ ଶ୍ରୁତି ନମ୍ବର ଛଅ ପ୍ରତ୍ୟେକ ଭଲ କଥା ନୀତିଶାସ୍ତ୍ର ଧର୍ମପୁରାଣ ପ୍ରବଚନ ତନ୍ତ୍ର ମନ୍ତ୍ର ଭଜନ କୀର୍ତ୍ତନ ଆଦି ମଣିଷ ନିଜେ ପଢ଼ି ନପାରିଲେ ମଧ୍ୟ କେବଳ ଶୁଣି ଶୁଣି ସୁଫଳ ପାଇପାରେ ନମ୍ବର ସାତ ଶୁଣିବାର ଏକ ନିୟମ ରହିଛି ଖରାପ କଥା ନ ଶୁଣି କେବଳ ଭଲ କଥା ଶୁଣିବ ସେହି ଅନୁସାରେ ଭଲ କାମ ମଧ୍ୟ କରିବ ଦର୍ଶକ ବନ୍ଧୁ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ନମ୍ବର ଆଠ ଯାହା ହେବାକୁ ଥିବ ନିଶ୍ଚୟ ହେବ ତାକୁ କେହି ବାଧା ଦେଇପାରିବ ନାହିଁ ନମ୍ବର ନଅ ଘଟଣାର ପ୍ରଭାବ ଅନୁସାରେ ମଣିଷର ବ୍ୟବହାର ଆଚରଣ ବଦଳି ଯାଇଥାଏ ନମ୍ବର ଦଶ ଦାନ ଏବଂ ଜ୍ଞାନ ଏ ଦୁଇଟି ପୁରୁଷ ପାଇଁ ଏକାନ୍ତ ଆବଶ୍ୟକ ଦାନ କଲେ ଏବଂ ଜ୍ଞାନ ଅର୍ଜନରେ ମନ ଲଗାଇଲେ ସମୟ ଅଯଥା ଅପବ୍ୟୟ ହୁଏ ନାହିଁ ନମ୍ବର ଏଗାର ଧର୍ମ ଅର୍ଥ କାମ ମୋକ୍ଷ ଏ ଚାରୋଟି କ୍ଷେତ୍ରରେ ସଫଳତା ପାଇବା ପାଇଁ ଯିଏ ପ୍ରଯତ୍ନ ନକରେ ତା'ର ଜୀବନ ବୃଦ୍ଧ ହୋଇଯାଏ ସେ ଏକ ବୋଝପରି ହୋଇଥାଏ ନମ୍ବର ବାର ସମୟ ସହିତ ତାଳ ଦେଇ ଭଲ କାମ କରିପାରିଲେ ଜୀବନ ଧନ୍ୟ ହୁଏ ନମ୍ବର ତେର ଜୀବନ କ୍ଷଣସ୍ଥାୟୀ ଏଣୁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଭଲ କାର୍ଯ୍ୟରେ ଉପଯୋଗ କରାଯିବା ଆବଶ୍ୟକ ନମ୍ବର ଚଉଦ ଏ ଶରୀର କଳ୍ପନା ଆଶା ଆକାଂକ୍ଷା ଧନ ସମ୍ପତ୍ତି ସବୁକିଛି ଧ୍ୱଂସ ହୋଇଯାଏ ମୃତ୍ୟୁରେ ମୃତ୍ୟୁ ଆଗରୁ ଏମିତି କିଛି କାମ କରାଯିବା ଆବଶ୍ୟକ ଯାହାଫଳରେ କାଳ କବଳିତ କରିପାରିବନି ଯଶକୁ ସୁନାମକୁ ନମ୍ବର ପନ୍ଦର ସବୁଠାରୁ ବଡ଼ ଦେବତା ଅଗ୍ନି ସେ ସର୍ବସ୍ୱ ଧ୍ୱଂସ କରିପାରନ୍ତି ମଣିଷ ନିଜ ପେଟର ଅଗ୍ନିକୁ ପ୍ରଶମିତ କରିବା ପାଇଁ ଧର୍ମ ଅଧର୍ମ ସବୁକିଛି ଭୁଲି ଯାଇପାରେ ନମ୍ବର ଷୋହଳ ଦେବତାମାନେ ପ୍ରାଣୀର ହୃଦୟରେ ବାସ କରନ୍ତି ସାଧାରଣ ଲୋକେ ପଥର ଦେହରେ ସିନ୍ଦୁର ମାରି ତାକୁ ଦେବତା ଜ୍ଞାନ କରି ପୂଜା କରନ୍ତି ଫଳ ବି ପାଆନ୍ତି ଏହାର ମୂଳରେ ନିହିତ ଥାଏ ସେମାନଙ୍କର ନିଷ୍ଠା ଓ ଅଖଣ୍ଡ ବିଶ୍ୱାସ ନମ୍ବର ସତର ସାଧୁ ସନ୍ତ ଜ୍ଞାନୀମାନେ ଜଗତର ଜଡ଼ ଚେତନ କୀଟ ତରୁଲତା ପ୍ରାଣୀଙ୍କ ଦେହରେ ଈଶ୍ୱରଙ୍କ ସତ୍ତା ଅନୁଭବ କରନ୍ତି ନମ୍ବର ଅଠର ସତ୍ୟ କଥନ ଶ୍ରେଷ୍ଠ ବଚନ ସତ୍ୟ ପାଳନ ଶ୍ରେଷ୍ଠ ଧର୍ମ ଓ ସତ୍କର୍ମ ଶ୍ରେଷ୍ଠ କର୍ମ ନମ୍ବର ଉଣେଇଶ ନିଜର ଏବଂ ଅନ୍ୟର ଆତ୍ମାର ଆହ୍ୱାନକୁ ଏଡ଼ିଦେଇ ହେବ ନାହିଁ ନମ୍ବର କୋଡ଼ିଏ ମନ୍ଦିରରେ ଦେବତା ନଥାନ୍ତି ଦେବତା ଥାନ୍ତି ସବୁରି ଆତ୍ମା ଭିତରେ ଭାବନା ଓ ଶ୍ରଦ୍ଧାର ଅନ୍ୟ ନାମ ଦେବତା নম্বর একইশ সমগ্র সৃষ্টি এক প্রকার ভাবনা উপরে আধারিত যাহ ভাবনা যে তার প্রভু তেড়ে নম্বর বাইশ ভাবনা অনুসারে ঠাকুর দেবতা অদ্ভুত স্থান ঘটিথায়। আম ভাবনা যেপরি হব ঠিক সেইপর আকৃতি বিশিষ্ট দেবদেবী আমি দেখবে ନମ୍ବର ତେଇଶ ମାଟି ପଥର କାଠ ବା ଧାତୁରେ ମୂର୍ତ୍ତି ତିଆରି ହୋଇପାରେ ପୂଜା କରିବାର ନିଷ୍ଠା ହିଁ ଶ୍ରେଷ୍ଠ ନୈବେଦ୍ୟ ଆତ୍ମାର ଶ୍ରଦ୍ଧା ସବୁଠାରୁ ବଡ଼ ପୂଜା ନମ୍ବର ଚବିଶ ଫଳ ଆଶା ରଖିବା ଆଗରୁ ଭାବନାକୁ ଶୁଦ୍ଧ କରିବା ଆବଶ୍ୟକ ନମ୍ବର ପଚିଶ ବିଷୟ ବାସନା ଭୋଗ ଲାଳସା ସବୁ ଅଧର୍ମର ମୂଳବୀଜ ଏସବୁଠାରୁ ନିଜକୁ ଦୂରେଇ ରଖିବା ବିଜ୍ଞତାର ପରିଚୟ ନମ୍ବର ଛବିଶ ସତ୍ପଥ ଶ୍ରେଷ୍ଠ ପଥ ଏ ପଥରେ ଚାଲିଲେ ପାଦରେ କଣ୍ଟା ଲାଗେ ନାହିଁ ସତ୍ୟ ମହାନ ସତ୍ୟ ସନାତନ ନମ୍ବର ସତେଇଶ ଚନ୍ଦ୍ର ସୂର୍ଯ୍ୟ ବାୟୁ ଜନ୍ମ ମରଣ ସବୁକିଛି ସତ୍ୟ ଉପରେ ଆଧାରିତ ସତ୍ୟକୁ ଛାଡ଼ିଦେଲେ ସବୁ ମିଥ୍ୟା ଅଳିକ ଅସାର ନମ୍ବର ଅଠେଇଶ ଆଶାନୁରୂପ ଫଳ ନ ମିଳିଲେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ଅଧିକ ସୁଫଳ ପାଇବା ପାଇଁ ପ୍ରଯତ୍ନ ଜାରି ରଖିବା ଉଚିତ ନମ୍ବର ଅଣତିରିଶ ମୃତ୍ୟୁ ହେଉଛି ସବୁଠାରୁ ଅଧିକ ଶକ୍ତିଶାଳୀ ମୃତ୍ୟୁ ପାଖରେ ଉଚ୍ଚନୀଚ ଛୋଟ ବଡ଼ ଧନୀ ଗରିବ ରାଜାପ୍ରଜା ଦେବ ଦାନବର କିଛି ଫରକ ନାହିଁ ସେ ସମସ୍ତଙ୍କୁ ସମାନ କରିଦିଏ ମୃତ୍ୟୁକୁ ସଚେତନ প্রাজ ব্যতীত অন্য সমস্তে ডর আজির ভিডিওটি মু সমাপ্ত করুছি। আশা করুচি ভিডিওটি আপনার ভাল লাগি নয় নয় ভিডিও দেখা চ্যানেলটি কু সবসক্রাইব বিদি এবং লাইক সেয়ার কমেন্ট বি করু আপন মান মূল্যবান সময় দিয়ে দেখ বহুত বহু ধন্যবাদ নমস্কার জয় জগন্নাথ